ନମସ୍କାର। ଆଜିକା ଡେଟ୍ରେ ଆପଣ ସମସ୍ତେ ଦେଖୁଥିବେ, ସବୁଆଡ଼େ ଦେଖୁଛନ୍ତି, ଆମେ ଏକ୍ସଚେଞ୍ଜ ଭ୍ୟାଲୁ ଆପଣଙ୍କୁ ଠିକ୍ ଦେବୁ। ସମସ୍ତେ କହୁଛନ୍ତି ଯେ ଆପଣଙ୍କୁ ଏକ୍ସଚେଞ୍ଜ ଭ୍ୟାଲୁ ଆପଣଙ୍କୁ ଆମେ ଦେବୁ। ମାନେ ଆପଣ ପୁରୁଣା ସୁନା ଯେଉଁଠି ନେଉଛନ୍ତି, ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଅଧିକା ଦେବୁ। ଠିକ୍ ଅଛି, ଆପଣମାନେ ଦେଉଛନ୍ତି, ସେଟା ଭଲ କଥା। କଷ୍ଟମର ମାନେ ହେଲ୍ପ ପାଉଛନ୍ତି, ଭଲ କଥା। ମୁଁ ଏପଟେ ମୁଁ ଯେତେବେଳେ ନୂଆ ଦୋକାନ କରିଥିଲି, ସେ ସମୟରେ ଜଣେ କଷ୍ଟମର ମୋ ପାଖରୁ ଗୋଟେ ସିମ୍ପଲ ମୁଦି ନେଇଥିଲେ, 2 ଗ୍ରାମର ମୁଦି ନେଇଥିଲେ ମାତ୍ର। ଆଉ ସବୁ ଜିନିଷ ସେ ଅଲଗା ଜାଗାରୁ କିଣିଥିଲେ। ଆଜି ସେ ସାର୍ ମୋ ପାଖକୁ ସେ ମୁଦି ଆଣିଲେ, ବିକିବା ପାଇଁ ଆଣିଲେ। ସେ ଜିନିଷ ବିକିକି ପଇସା ନେବା ପାଇଁ ଆସିଥିଲେ। ମୁଁ ଫାଷ୍ଟ ସାର୍ଙ୍କୁ କହିଲି, "ସାର୍, ମୋ ବିଲ୍ଟା ଆଣିଛନ୍ତି?" ସକାଳେ ଆସିଥିଲେ। ମୁଁ କହିଲି, "ସାର୍, ମୋ ବିଲ୍ଟା ଆଣିଛନ୍ତି?" କହିଲେ, "ନା, ମୁଁ ବିଲ୍ ଆଣିନି।" ଠିକ୍ ଅଛି। ମୁଁ କହିଲି, "ସାର୍, ଆପଣ ବିଲ୍ଟା ବି ଆଣିବେ ଆଉ ମୋ ଗୋଟେ ଆଧାର କାର୍ଡ଼ ଜେରକ୍ସ ମୁଁ ନେବି।" କହିଲେ, "ହଁ, ଠିକ୍ ଅଛି, ମୁଁ ବିଲ୍ ନେଇ ଆସିବି ଆଉ ଜେରକ୍ସ ଦେଇଦେବି।" ତାହେଲେ 4ଟା ବେଳକୁ ସେକେଣ୍ଡ ହାଫ୍ରେ ସିଏ ମୋ ବିଲ୍ଟା ଆଣିଲେ ଆଉ ଗୋଟେ ଆଧାର କାର୍ଡ଼ ଜେରକ୍ସ ମୁଁ ଗୋଟେ ମୋ ସେଫ୍ଟି ପାଇଁ ମୁଁ ରଖିଲି। ମୁଁ ତାଙ୍କର ଯାହା କ୍ୟାସ୍ ହେଲା, ମୁଁ ତାଙ୍କୁ କ୍ୟାସ୍ଟା ଦେଇଦେଲି। କ୍ୟାସ୍ ଦେଲା ପରେ ସେ କାନ୍ଦିଲେ। ମୁଁ ତାଙ୍କୁ କ୍ୟାସ୍ ଦେଲା ପରେ ସେ କାନ୍ଦିଲେ। ମୁଁ କିଛି ବୁଝିପାରିଲିନି, ତଥାପି ସେ କାନ୍ଦିଲେ। ଲାଷ୍ଟକୁ ମୁଁ ତାଙ୍କୁ ପାଣି ଟିକେ ଦେଲି। ମୁଁ, "ସାର୍, ପାଣି ପିଅନ୍ତୁ। କ'ଣ ପାଇଁ କାନ୍ଦୁଛନ୍ତି, ମୋତେ ଟିକେ କହିବେ କି?" ତାଙ୍କର କ'ଣ ଏମର୍ଜେନ୍ସି ଅଛି ବୋଲି ସେ ବିକୁଛନ୍ତି। କ'ଣ ପାଇଁ, ଏଇଟା ମୁଁ ତାଙ୍କର ପର୍ସନାଲ ମ୍ୟାଟର। ସେ କେଉଁଠି ଅଲଗା ଜାଗାରୁ, ସେ ମାନେ ଆମ ରିଲେ ପାଖ, ମୁଁ ଯେଉଁ ସୋରୁମଟା କରିଛି ଅନ୍ନପାଳ, ଭଦ୍ରକ, ଏ ପାଖାପାଖି ଲୋକ। ମୋ ପାଖରୁ ଗୋଟେ 2 ଗ୍ରାମର ମୁଦି ନେଇଥିଲେ। ପାଖାପାଖି 100-150 ଗ୍ରାମର, 100 ଗ୍ରାମ, ଏଭବ୍ 100 ଗ୍ରାମ ସେ ବାହାରୁ କେଉଁଠୁ କିଣିଛନ୍ତି। ଯେତେବେଳେ ଯିଏ ଏକ୍ସଚେଞ୍ଜ ଭ୍ୟାଲୁ, ମାନେ ଆପଣ ବିକିଲା ପରେ ଆପଣ ପଇସା ପାଇପାରୁଛନ୍ତି କି? ଆପଣ ଗୋଟେ ଜାଗାରୁ କହୁଛନ୍ତି, ମୁଁ ସେ ଜାଗାରୁ ଯାଉଛି, ମୋତେ ଏକ୍ସଚେଞ୍ଜ ଭ୍ୟାଲୁ ମିଳିଯାଉଛି, ମାନେ ଆପଣ ଏକ୍ସଚେଞ୍ଜ ସୁନା ଆଣୁଛନ୍ତି। ସେ ସାର୍ଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି କି ସେ ଯୋଉଠୁ ସୁନା ଆଣିଥିଲେ, ତାଙ୍କ ସହିତ କ'ଣ କଣ୍ଟ୍ରାକ୍ଟ କରିଛନ୍ତି, କ'ଣ ତାଙ୍କର ହେଲା, ସେ କଥା ନାହିଁ। ତାଙ୍କର ଯୋଉ ଆଣିଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି, ସେ କେସ୍ ସେଠି ସିଏ ପାଇନାହାନ୍ତି। ଯୋଉ ଜାଗାରୁ ସିଏ ସୁନା ଆଣିଥିଲେ, 100-150 ଗ୍ରାମ ହେବ, ବାହାଘର ମାନେ କ'ଣ ପାଇଁ ତାଙ୍କର ଅଲଗା କଥା। କିନ୍ତୁ ମୋ ପାଖରୁ ଗୋଟେ ମୁଦି ନେଇଥିଲେ 2 ଗ୍ରାମର। ମୁଁ ତାଙ୍କୁ ଆଧାର କାର୍ଡ଼ ଜେରକ୍ସ ନେଲି ଆଉ ମୋ ନିଜ ବିଲ୍ ନେଲି। ନେଲା ପରେ ମୁଁ ତାଙ୍କ ପ୍ରାପ୍ୟଟା ମୁଁ ତାଙ୍କୁ ପେମେଣ୍ଟ କରିଦେଲି। ଅଲଗା ଜାଗାରୁ ସେ ଯୋଉଠୁ ଆଣିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ତା ଭ୍ୟାଲୁ ପାଉପାରୁନାହାନ୍ତି। ଯେହେତୁ ସେ ମୋତେ କହିଲେ, ମୁଁ କହିଲି, "ସାର୍, ମୁଁ ଅଲଗା କୌଣସି ସୁନାରେ କ୍ୟାସ୍ ଦିଏ ନାହିଁ ମୋ ନିଜ ସୁନା ବ୍ୟତୀତ। ଆଉ ମୋ ନିଜ ସୁନାରେ ଅଲରେଡ଼ି ମୁଁ ଆପଣଙ୍କୁ ବିଲ୍ କମ୍ପଲସରି ନେବି, ତା ସହିତ ଗୋଟେ ଆଧାର କାର୍ଡ଼ ଜେରକ୍ସ ବି ନେବି। ଅଲଗା ସୁନାରେ ମୁଁ ଏକ୍ସଚେଞ୍ଜ ଆପଣଙ୍କୁ ଦେଇପାରିବି, ଆପଣ ବଦଳେଇକି ଜିନିଷ ନେଇପାରିବେ, କିନ୍ତୁ ମୁଁ କ୍ୟାସ୍ ଦେଇପାରିବି ନାହିଁ।" ସେ କଥା କହି, ମାନେ ଏଇ ଜିନିଷ କହିଲା ପରେ ସେ ସେଇଟା କହିଲେ ଯେ ଅଲଗା ସବୁ କୋଉଠୁ କିଣିଛନ୍ତି, ତାଙ୍କୁ ବର୍ତ୍ତମାନ କ୍ୟାସ୍ ଦରକାର ହେଉଛି, ସେଠି ସେ କ୍ୟାସ୍ଟା ପାଇପାରୁନାହାନ୍ତି। ଆପଣମାନେ ସବୁବେଳେ ମନେ ରଖନ୍ତୁ, ଆପଣ ଯୋଉ ସୁନାଟା ଆପଣ ଆଣୁଛନ୍ତି, ଯୋଉଠୁ ବି ଆଣୁଛନ୍ତି, ଭଲ କଥା। ପାଖାପାଖି ମାନେ ପାଖ ଦୋକାନରୁ ନେଲେ ଆପଣଙ୍କୁ ଭଲ ହବ। ଲୋକାଲ ମାର୍କେଟରୁ ନିଅନ୍ତୁ। ମୋ କହିବା କଥା, ଲୋକାଲରୁ ନେଲେ ଆପଣଙ୍କୁ ବେନିଫିଟ ହବ। ଆପଣ ଧର ପଇସା ଚାହୁଁଛନ୍ତି, କ୍ୟାସ୍ ଚାହୁଁଛନ୍ତି, ଯେମିତି ସେ ସାର୍ଙ୍କର ସୁନା ଅଛି, ସେ କହିଲେ ମୋର ତ କ୍ୟାସ୍ ଦରକାର, ମୁଁ ବନ୍ଧା ପକେଇବାର ନାହିଁ, ମାନେ ଗୋଲ୍ଡ ଲୋନ୍ କରିବାର ନାହିଁ କି କିଛି କରିବାର ନାହିଁ, ମୋତେ କ୍ୟାସ୍ ଦରକାର ଅଛି। ସେ ଯୋଉଠୁ ଆଣିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେ କ୍ୟାସ୍ ପାଇପାରିନାହାନ୍ତି। ମୋ ପାଖରୁ ଆସିଥିଲେ, ମୁଁ ତାଙ୍କୁ କ୍ୟାସ୍ ଦେଇଦେଲି। ମୋର ଯେତିକି ପ୍ରାପ୍ୟ ହେଲା, ମୁଁ ତାଙ୍କୁ ତାଙ୍କର ଯାହା ହେଲା ତାଙ୍କୁ ପେମେଣ୍ଟ କରିଦେଲି। ମାନେ ତାଙ୍କର କ୍ୟାସ୍ ଦରକାର, ମାନେ ତାଙ୍କ ଆକାଉଣ୍ଟକୁ ପଇସା ଦରକାର ବା ଅର୍ଜେଣ୍ଟ ଦରକାର ଅଛି। ସେ ଯୋଉ ଯାଇଛନ୍ତି, ସେଟା ସେ ପାଇପାରୁନାହାନ୍ତି। ତାହେଲେ ଆପଣ ବେନିଫିଟ୍ କ'ଣ ହେଉଛି ଯେ ଆପଣ ମୁଁ ଗୋଟେ ଜାଗାକୁ ଆଣୁଛି, ଆପଣ କହୁଛନ୍ତି ମୁଁ ଏଠୁ ଆଣିଲି ବା ଏ ଜୁଏଲର୍ସ ଆଣିଲି, ସେ ଜୁଏଲର୍ସ ଆଣିଛି, ଭଲ କଥା। କିନ୍ତୁ ଯଦି କ୍ୟାସ୍ ଆପଣ ଦରକାର ପଡୁଛି, ସେଠି କ୍ୟାସ୍ ନେଇ ଆସନ୍ତୁ। ଆଉ ଗୋଟେ ଜିନିଷ ସେମ୍ ବି ହେଲା। ଆଉ ଜଣେ ସାର୍ ବି ଆସିଥିଲେ। ସିଏ ମୋତେ କହିଲେ କ୍ୟାସ୍ କଥା। ସେ ବି ସେଇ ସାର୍ କହିଲେ କ୍ୟାସ୍ କଥା, ମୁଁ ବି ସେମ୍ ମନା କଲି। ତାପରେ କହିଲେ, କହିଦେଲେ, ତମେ ସିଧା କହିଲେ ମୋତେ, ତମେ ଛୋଟ ଜୁଏଲର୍ସ, ତମର ଜିନିଷ ନାହିଁ, ଏ ନାହିଁ। ମୋତେ ଡାଇରେକ୍ଟ କହିଲେ, କହିଲେ ତମର ଜିନିଷ ନାହିଁ, ତମ ପାଖରେ କ୍ୟାସ୍ ନାହିଁ, ଇଏ ନାହିଁ। ଠିକ୍ ଅଛି, ମୁଁ କହିଲି ହଁ ସାର୍, ଆମେ ଛୋଟ ଦୋକାନ, ଆମର କ୍ୟାସ୍ ନାହିଁ। ମୁଁ ବି ସେ କଥା କହିଦେଲି। ସେ ତାଙ୍କର ଯାହା କହିବା କଥା କହିଲେ। କିନ୍ତୁ ଯଦି ଆପଣ କହୁଛନ୍ତି ଆମେ ଛୋଟ ଦୋକାନ, ଆପଣ ଯୋଉଠୁ ଆଣିଛନ୍ତି ସେଇଠୁ ଆଣୁନାହାନ୍ତି। ତାପରେ କହିଲେ 15 ଦିନ ହେଲା ମୁଁ ସେୟା ହିଁ କରୁଛି, ହେଲେ ମୋତେ ବର୍ତ୍ତମାନ ସୁଦ୍ଧା କ୍ୟାସ୍ ମିଳୁନାହିଁ। ମାନେ କ୍ୟାସ୍ ମିଳୁନି ବା ଅନଲାଇନ୍ ପେମେଣ୍ଟ ପାଆନ୍ତୁ ବା ଯାହା ପାଆନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ହେଇନାହିଁ। ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛନ୍ତି? ଆପଣମାନେ ପ୍ରୋବ୍ଲେମ୍ ହେଉଛନ୍ତି। ଆପଣ କହୁଛନ୍ତି ଯେ ଆମେ ଏଇ ଜୁଏଲର୍ସ ଆଣିଲୁ, ସେ ଜୁଏଲର୍ସ ଆଣିଲୁ। ଭଲ କଥା, ଯୋଉଠୁ ଆଣନ୍ତୁ ଯେ ଆପଣ ତାକୁ ଯେତେବେଳେ ଆପଣଙ୍କର କିଛି ଦରକାର ପଡୁଛି, ତାକୁ ବଦଳେଇକି ଜିନିଷ ନେଇ ଆସୁଛନ୍ତି। କିନ୍ତୁ କ୍ୟାସ୍ ଆପଣ ଯେତେବେଳେ ପଇସା ଦରକାର ପଡୁଛି, ଆପଣ ଯେତେବେଳେ ପଇସା ଦରକାର ପଡୁଛି, ଆପଣ କୋଉଠି ଯାଉଛନ୍ତି? ଲୋକାଲକୁ ଆସୁଛନ୍ତି। ଆମେ କ୍ୟାସ୍ ଦଉନାହିଁ। ଏଇଟା ସେମ୍ ପ୍ରୋବ୍ଲେମ୍ ଆମ ସହିତ ହେଉଛି। ବହୁତ ଜୁଏଲର୍ସ ମାନେ ମାନେ କଷ୍ଟମର ମାନେ ଆସୁଛନ୍ତି, ଆମେ କ୍ୟାସ୍ ଜିନିଷ ବିକିବୁ। ଆପଣ ଯୋଉଠୁ ଜିନିଷ କିଣୁଛନ୍ତି ସେ ଆପଣଙ୍କ ଉପରେ ଡିପେଣ୍ଡ, କିନ୍ତୁ ଆମେ ଆପଣଙ୍କୁ ସେଥିରେ ହେଲ୍ପ କରିପାରିବୁ ନାହିଁ। ଆମେ ଯୋଉ ଜିନିଷ ନିଜେ ଦେଉଛୁ, ସେଇ ଜିନିଷର କେବଳ ଆମେ କ୍ୟାସ୍ ଦେଇପାରିବୁ। ଆଉ ଅଲଗା ଜିନିଷ ସୁନା ଆପଣ ଏକ୍ସଚେଞ୍ଜ କରିପାରିବେ। ଆମେ ବି ହାତ ଯୋଡ଼ି କ୍ଷମା ମାଗୁଛୁ। ଆପଣ ଆମକୁ ଯାହା ବି ଭାବନ୍ତୁ। ଆଜି ଜଣେ ସାର୍ ମୋତେ କହିଦେଲେ ଏତେ କଥା, ମୁଁ କହିଲି ଠିକ୍ ଅଛି। ସେ ଜଣେ ସାର୍ କହିଦେଲେ, ଭଲ କଥା, ଆମେ ସେଥିରେ କିଛି କହିବାର ନାହିଁ। ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି। ଯେମିତି ଜଣେ ସାର୍ କାନ୍ଦୁଛନ୍ତି, ତାଙ୍କର କ୍ୟାସ୍ ଦରକାର ଅଛି ବା ତାଙ୍କର ମାନେ ହ୍ୟାଣ୍ଡରେ ଦରକାର, ଆକାଉଣ୍ଟ ତାହାର ଅଛି। ସେ କହୁଛନ୍ତି ମୁଁ ଏଠୁ ଆଣିଛି, ଏ ଚିହ୍ନା ସେ ଚିହ୍ନା। ଠିକ୍ ଅଛି, ଆଜିକା ଡେଟ୍ରେ ଆପଣଙ୍କର କାମ ଆସିଲାନି ନା, ଆପଣ ଗୋଲ୍ଡ ଲୋନ୍ କରିପାରିଲେନି। ଧରନ୍ତୁ ଆଜି ରବିବାର ଅଛି, ଆଜି ରବିବାର ଅଛି ତ ବ୍ୟାଙ୍କ ବନ୍ଦ ଅଛି, ଆପଣ ଗୋଲ୍ଡ ଲୋନ୍ କରିପାରିବେନି। ଯଦି ଆମ ପାଖରୁ ଆପଣ ଜିନିଷ ନେଇଥାନ୍ତେ, ତାହେଲେ ଆମେ ଆପଣଙ୍କୁ ହେଲ୍ପ କରିଥାନ୍ତୁ। ଆଜି ବ୍ୟାଙ୍କ ଧର ବନ୍ଦ ଅଛି, 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିଲା। ଯଦି ଆମ ପାଖରୁ ଜିନିଷଟା ନେଇଥାନ୍ତେ, ତାହେଲେ ଆମେ ଆପଣଙ୍କୁ ସେଇ ଜିନିଷ କ୍ୟାସ୍ ଦେଇପାରିବୁ ବା ଆପଣଙ୍କୁ ସେଥିରେ ହେଲ୍ପ କରିପାରିବୁ। ଆପଣ ଅଲଗା ଜାଗାରୁ ଆଣିଲେ ସେଟା ଆପଣଙ୍କର ଡିପେଣ୍ଡ, ଆମ ଜିନିଷ ନୁହେଁ, ଆମେ ଆପଣଙ୍କୁ ହେଲ୍ପ କରିପାରିବୁ ନାହିଁ। ଆମକୁ କ୍ଷମା କରିବେ। ଏଇ ଜିନିଷଟା ମୋ ସହିତ ପ୍ରାୟ ମାସେ ହେଲା ସେମ୍ ପ୍ରୋବ୍ଲେମ୍ ହେଉଛି। ବହୁତ ଆପଣମାନେ ଆମ ପାଖରୁ ଜିନିଷ ନେଇନାହାନ୍ତି, ସେଥିପାଇଁ ଆମକୁ କ୍ଷମା କରିବେ। ଆମେ ଦେଇଥିବା ଜିନିଷର କେବଳ ଆମେ କ୍ୟାସ୍ ଦେଇପାରିବୁ, ଅଲଗା ଜିନିଷରେ ଆମେ କ୍ୟାସ୍ ଦେଇପାରିବୁ ନାହିଁ। ନମସ୍କାର।